ଛୋଟ କର୍ମଚାରୀ, କାମ ବଡ଼। ସାରା ଦେଶରେ ବକ୍ରିଦ୍ ପାଳନ ନିମନ୍ତେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥିବା ବେଳେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମହମ୍ମଦ ମୁଜାଫିର ନାମକ ଜଣେ ବ୍ୟକ୍ତି ନିଜ ଘର ପଶ୍ଚିମବଙ୍ଗକୁ ଫେରୁଥିବା ବେଳେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଗତ 5 ତାରିଖ ସକାଳ ପ୍ରାୟ 8ଟା ସମୟରେ ଦିପୁରଗଡ଼ କନ୍ୟାକୁମାରୀ ଏକ୍ସପ୍ରେସ୍ କଟକ ରେଲୱେ ଷ୍ଟେସନରେ ଲାଗିଥିଲା। ঈଦ୍ ପର୍ବ ନିମନ୍ତେ ସାଧାରଣତଃ ଟ୍ରେନ୍ ଭିଡ଼ ରହୁଥିବାରୁ ଯାତ୍ରୀମାନଙ୍କୁ ଅସୁରକ୍ଷିତ ଯାତ୍ରା ନ କରିବାକୁ କାର୍ଯ୍ୟରତ ରେଲୱେ ପୋଲିସ କର୍ମଚାରୀମାନେ ବାରଣ କରୁଥିଲେ। ଏ ସମୟରେ ମହମ୍ମଦ ମୁଜାଫିର ନାମକ ଜଣେ ବ୍ୟକ୍ତି ଉକ୍ତ ଟ୍ରେନ୍ରେ ଚଢ଼ୁଥିବା ସମୟରେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ କାର୍ଯ୍ୟରତ କନେଷ୍ଟବଳ ଶ୍ରୀ ଟୁଲୁ ବେହେରା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଶ୍ରୀ ବେହେରାଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। କନେଷ୍ଟବଳ ଟୁଲୁ ବେହେରାଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଏସ୍ଡିପିଓ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ। ଜଣେ ସାଧାରଣ କର୍ମଚାରୀ ହୋଇ ମଧ୍ୟ ତାଙ୍କର ଏଭଳି ମହନୀୟତା ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ପତ୍ରକାର ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହିଛନ୍ତି ଟୁଲୁ। ହଁ, ଗତ 5/6/2025 ସକାଳ ସମୟରେ କଟକ ଜିଆରପି ଥାନାର କନଷ୍ଟେବଳ 186 ଟୁଲୁ ବେହେରା ତାଙ୍କର କାର୍ଯ୍ୟରେ ମୁତୟନ ଥିବା ସମୟରେ ସେ ଦେଖିଲେ କି ଜଣେ ପାସେଞ୍ଜର ଟ୍ରେନ୍ ଚଢ଼ିବା ପାଇଁ ଯାଉଛନ୍ତି, ହଠାତ୍ ତାଙ୍କର ଗୋଡ଼ ଖସି ଯାଉଛି, ଟ୍ରେନ୍ ଆଉ ପ୍ଲାଟଫର୍ମ ମଝିରେ ସିଏ ଗଳି ପଡ଼ୁଛନ୍ତି। ଇଏ କାଳ ବିଳମ୍ବ ନ କରିକି ତାଙ୍କୁ ଦୌଡ଼ି ଯାଇ ତାଙ୍କୁ ଧରି ପକାଇବାରୁ ତାଙ୍କର ଜୀବନଟି ବଞ୍ଚି ଯାଇଥିଲା। ସେଥିପାଇଁ ମୁଁ କନଷ୍ଟେବଳ ଟୁଲୁ ବେହେରାକୁ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ତାଙ୍କର ଏଇ ମହାନ କାର୍ଯ୍ୟ ଯୋଗୁଁ ଆମେ ତାଙ୍କ ପାଇଁ ଗର୍ବିତ ଏବଂ ସେ ଏଇ କାର୍ଯ୍ୟ ବଜାୟ ରଖିବେ ବୋଲି ମୋର। କାଲି ସେଇ ସକାଳ 7:56 ଟାଇମ୍ରେ ହେବ, ଦିବ୍ରୁଗଡ଼ କନ୍ୟାକୁମାରୀ ଗାଡ଼ିଟା ସେଇ ଟାଇମ୍ରେ ଲାଗିଲା। ତାପରେ ଗାଡ଼ି ঈଦ ଯୋଗୁଁ ବହୁତ ଭିଡ଼ ବି ଅଛି। ସେଇ ଭିଡ଼ରେ ଲୋକମାନେ ବି ଚଢ଼ୁଛନ୍ତି, ଲୋକମାନେ ଅଧା ଲୋକ ବି ରହିଯାଉଛନ୍ତି। ଆମେ ବୁଝାଉଛୁ ଏ ଭିଡ଼ ଅଛି, ଯାଅନି, ଲୋକମାନେ ମାନୁ ବି ନାହାନ୍ତି, ତା ଦେହରେ ଚଢ଼ୁଛନ୍ତି। ତାପରେ ସେଇଭଳି ଲୋକ ତାଙ୍କର ହେଉଛି କାଲି ঈଦ ଯୋଗୁଁ କାମ ସାରି ତାଙ୍କ ଘରକୁ ଯାଉଛନ୍ତି। ୱେଷ୍ଟବେଙ୍ଗଲର ମହମ୍ମଦ ମୁଜାଫିର ଏମିତି ନାମକ ଜଣେ ବ୍ୟକ୍ତିଟା ସେ ସେଇଠି ଯେତେବେଳେ ଚଢ଼ିଛି, ଗାଡ଼ି ଖସିଗଲା, ରନିଂ ଗାଡ଼ିରେ ହାତ ଖସିଗଲା। ତାପରେ ସେ ପଡ଼ିକି ସାଙ୍ଗେ ସାଙ୍ଗେ ରେଲ୍ ଲାଇନ୍ରେ ପୁରା ପଶି ଯାଇଥିଲା ଟୋଟାଲ୍। ଭଗବାନଙ୍କ କୃପା, ସେଇ ଟାଇମ୍ରେ ମୁଁ ବି ଆସୁଥିଲି। ମୁଁ ସଡ଼ନ୍ ଯାଇକି ସେ ଲୋକଟା ଧରି ନେଲା ପରେ ଅଧା ରହିଗଲା, ପଶି ଯାଉଥିଲା, ଅଧା ରହିଗଲା। ବ୍ୟାଗ୍ଟା ଭିଡ଼ି ଦେଲି, ବ୍ୟାଗ୍ଟା ବାହାରିଲା ପରେ ସେ ଲୋକ ବି ଟିକେ ବାହାରି ଆସିଲା। ପୁଣି ତାପରେ ହାତ ଗଞ୍ଜି ହାତ ପୁରୀ ଟେକି ନେଇ ଲୋକଟା ଆସି ବଞ୍ଚିଗଲା। ବଞ୍ଚିକି ପାଣି ପିଇଲା, ତାକୁ ସେଇଠୁ ଅଲଗା ଗାଡ଼ିରେ ଆମେ ବସେଇଦେଲୁ। ଏଇଟା ତ ଆଜ୍ଞା ଆମେ ଅଛୁ ସାଧାରଣ ଜନତାଙ୍କର ସେବା ପାଇଁ ହିଁ ଆମର ଏଇଟା କର୍ତ୍ତବ୍ୟ। ଆମର ଓଡ଼ିଶା ସରକାର ଦ୍ୱାରା ଆମେ ନିଯୁକ୍ତି, ମାନବ ସେବା ଭଗବାନଙ୍କ ସେବା। ତେଣୁ ମାନବ ସେବା କରିବା ପ୍ରଥମ ଆମର। ଆମେ ତାଙ୍କ ପାଇଁ ହିଁ ଚାକିରି କରିଛୁ। କେଉଁଠି ଅସୁବିଧାର ହେଲା, ଆମେ ତାଙ୍କ ପାଇଁ ହିଁ ଅଛୁ। ତାଙ୍କ ସେବା ଯେନ କରିବା, ଚାକିରି କରିବାଟା ଆମର ବୃଥା। ସେଇ ସାମ୍ନାରେ ଠିଆ ହେଇକି ଲୋକଟା ଯଦି କଟିଯିବ, ମରିଯିବ, ଆଗେ ପ୍ରଥମେ କାହାକୁ କହିବେ? ପୁଲିସ ବି କହିବେ ଯେ ଭାଇଟା ଠିଆ ଥିଲା ପୁଲିସ, ଲୋକଟା ପଶିଗଲା, ଧରିଲା ନାହିଁ। ଆଗେ ଆପଣ ଯେମିତି ମୋ କତିକି ଭଲ କାମ କରିଛୁ ବୋଲି ସାର୍ ଆସିଛନ୍ତି, ସେମିତି ଖରାପ କାମ ଯଦି ନ ଧରିଥାନ୍ତି, ଲୋକମାନେ ସମସ୍ତେ କହିଥାନ୍ତେ। ତେଣୁ ଏଇଟା ହେଉଛି ମୋ ପରମ କର୍ତ୍ତବ୍ୟ। ଲୋକ ଆଗେ ବଞ୍ଚନ୍ତୁ, ଲୋକଙ୍କ ସେବା କରିବା, ତାପରେ ଯାଇ ଆମ ପୁଲିସ ଡିପାର୍ଟମେଣ୍ଟ ଗୌରବଟା ରହିବ। ଆଜ୍ଞା କରିଛି ଆଗରୁ ଏମିତି ଅଳ୍ପ ବହୁତ ଟିକେ ପଶି ଯାଇଛନ୍ତି, ଭିଡ଼ି ଦେଇଛି, ବଞ୍ଚେଇଛି। ଆଉ ଥରେ ସେମିତି ଗୋଟେ ସ୍ତ୍ରୀ ଲୋକଟା ବି ପଶି ଯାଉଥିଲା ସେମିତି ଗାଡ଼ି ଭିତରେ, ତାଙ୍କୁ ଅଟକେଇଥିଲି, ତାଙ୍କ ଜୀବନ ବି ବଞ୍ଚେଇଥିଲି। ସେତେବେଳେ ସେମିତି ଲୋକଙ୍କୁ ତାଙ୍କୁ ବସେଇକି ଆରାମରେ ତାଙ୍କୁ ପଠେଇଥିଲି। ଏମିତି ମୋ ବେଳେ ବି ବହୁତ ଆମ ପୋଲିସ ଷ୍ଟାଫ୍ ବି ବଞ୍ଚେଇଛନ୍ତି। ଆଉ ଜଣେ ସେ ଭାଇ ବି ସେମିତି ବଞ୍ଚେଇଥିଲେ। ଏଇଟା ଆମ କରିବାଟା, ଆମ ଡ୍ୟୁଟି ହବାଟା ନିଶ୍ଚିନ୍ତ, ଆମେ ବଞ୍ଚେଇବୁ। ବହୁତ ଖୁସି ଲାଗୁଛି ବଞ୍ଚେଇବା ପୂର୍ବରୁ ସାର୍ଙ୍କ କତିକି, ସାର୍ଙ୍କ ଆମ ବଡ଼ ସାହେବ ଡିଜି ସାହେବ କତିକି, ଆଡ଼ିସନାଲ୍ ଡିଜି ସାହେବ କତିକି, ଡିଜି ସାହେବ କତିକି ମୋ ତରଫରୁ ଯେ କନଷ୍ଟେବଳ 146 ଜଣେ ଏମିତି ଭଳିଆ ଜଣକ ସାଧାରଣ ଲୋକଙ୍କ ଜୀବନ ବଞ୍ଚେଇ ସାର୍ଙ୍କ କତିକି ଯେତେବେଳେ ଗଲେ ଖବରଟା, ସାର୍ ମୋତେ ଫୋନ୍ କଲେ, ମୋ ସାର୍ ଭିତରୁ ମୋତେ ଫୋନ୍ କଲେ, ଖୁସି ବି ଲାଗିଲା ଆଉ ଡ୍ୟୁଟି କରିବା ଉତ୍ସାହ ବି ଲାଗୁଛି। ହଁ ଆଜ୍ଞା, କରିଛନ୍ତି। ତାପରେ ମୋ ଷ୍ଟାଫ୍ ମାନେ ବି, ସେମାନେ ବହୁତ ବି ଖୁସି, ମାନେ ଯାହା ହଉ ସାହେବ ଫୋନ୍ କରୁଛନ୍ତି, ସାହେବ ଏମିତି ଭଲ କାମ କରୁଛନ୍ତି। ସେମାନଙ୍କ ମନ ବି ବଢ଼ିଯାଉଛି, ନାଇଁ ଆମେ ବି ଏମିତି ବଢ଼ିଆ ଡ୍ୟୁଟି କରିବୁ। ସେମାନେ ବି ପଞ୍ଚୁଆଲ୍ ହେଇଯାଉଛନ୍ତି। ঈଦ ଯୋଗୁଁ ବହୁତ ଭିଡ଼ ବି ରହୁଛି, ସମସ୍ତଙ୍କ ମନ ଖୁସି ନିଶ୍ଚିନ୍ତ ରହିବ। ଯଦି ମୁଁ ଛୋଟ କର୍ମୀ ହେଇକି ଯଦି ଏଡ଼େ ବଡ଼ କରିପାରୁଛି, ବଡ଼ କର୍ମୀ ନ କାହିଁ ନ କରିପାରିବି? ତାପରେ ସେଇଟା ହବନି ଆଜ୍ଞା। କାହିଁକି କହିଲେ ଅବିକା ଏବେ ଏଭଳିଆ ପରିସ୍ଥିତି ହେଲାଣି, ଠକିବା ହେଉଛି ଭାବିବାଟା ଭୁଲ। କେହି ଠକି ପାରିବେନି, ସମସ୍ତେ ଚାଲାକ, ସମସ୍ତେ ମିଡ଼ିଆ ସାହେବ, ପ୍ରେସ୍ ସବୁ ଆକ୍ଟିଭ ହେଇକି ଅଛନ୍ତି। ଆମେ ଠକିବି, କାହାକୁ ଠକିବୁ? ଯଦି ଠକିବୁ, ଆମେ ନିଜକୁ ଠକିବୁ। ଯଦି ଆମକୁ ଓଡ଼ିଶା ସରକାର ଆମ ଚାକିରି ଖଣ୍ଡେ ଦେଇଛି, ଦରମା ଦେଉଛନ୍ତି, ଆମ ପରିବାର ପୋଷୁଛି, କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ। ତାଙ୍କ କାମ ଟିକେ ସେବା କରିଦେଲେ ଏ ପଇସାଟା ଆମ ଘର ସଂସାର କାମରେ ଲାଗିବ, ମୋ ପିଲା ଛୁଆ ମଣିଷ ହେବେ। ମୁଁ ଠକିଲେ ମୁଁ ନିଜକୁ ଠକିବି, ଠକିବାର ଗୋଟେ ପ୍ରଶ୍ନ ଆଜ୍ଞା ନାହିଁ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।